ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଆଇପିଏଲ୍ 2026ର ଏକ ଏମିତି ଖବର ନେଇ ଆସିଛୁ, ଯାହା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ରାଜସ୍ଥାନ ରୟାଲ୍ସର 15 ବର୍ଷୀୟ ଯୁବ ସେନ୍ସେସନ ବୈଭବ ସୂର୍ଯ୍ୟବଂଶୀ ଏବେ କେବଳ ନିଜ ବ୍ୟାଟିଂ ପାଇଁ ନୁହେଁ, ବରଂ ନିଜର ସାଧାରଣ ଜୀବନଶୈଳୀ ଏବଂ ମଜାଦାର ବୟାନ ପାଇଁ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛନ୍ତି। ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ବିରୋଧରେ ମ୍ୟାଚ୍ ଜିତିବା ପରେ ବୈଭବଙ୍କ ଏକ ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ସେ ନିଜର ଦେଶୀ ଷ୍ଟାଇଲରେ ସମସ୍ତଙ୍କ ମନ ଜିତି ନେଇଛନ୍ତି। କ'ଣ ରହିଛି ସେହି ଦେଶୀ ଷ୍ଟାଇଲ? ପୂର୍ବପକ୍ଷ ପ୍ରସ୍ତୁତ ମଇଦାନରେ ଆଲୋଚନା କରିବା। ମ୍ୟାଚ୍ ପରେ ଯେତେବେଳେ ଭୋଜପୁରୀ କମେଣ୍ଟର ତାଙ୍କୁ ତାଙ୍କର ନିର୍ଭୀକ ଅନ୍ଦାଜ ବିଷୟରେ ପଚାରିଲେ, ସେତେବେଳେ ବୈଭବ ଏକ ବହୁତ ନିଷ୍ପାପ ଉତ୍ତର ଦେଇଥିଲେ। କମେଣ୍ଟର ପଚାରିଥିଲେ, ଯେଉଁ ବୟସରେ ପିଲାମାନେ କାର୍ଟୁନ ଦେଖନ୍ତି, ଆପଣ ବୋଲରକୁ କାର୍ଟୁନ ବନେଇ ଦେଉଛନ୍ତି, ଆପଣଙ୍କ ମୁଣ୍ଡରେ କ'ଣ ଚାଲେ? ଏହାର ଉତ୍ତରରେ ବୈଭବ ହସି ହସି କହିଥିଲେ, ମୁଣ୍ଡରେ କିଛି ଚାଲେନି। ସତ କଥା ହେଉଛି, ମୁଁ ବି ମ୍ୟାଚ୍ ପୂର୍ବରୁ ଆଜି ବି କାର୍ଟୁନ ଦେଖେ। ଏହା ମୋର ଅଭ୍ୟାସ ଏବଂ ମୁଁ ଏବେ ବି ଦେଖୁଛି। ବାସ୍, ଖେଳ ଉପରେ ଫୋକସ୍ ରଖେ। ଏହି ସାକ୍ଷାତକାର ସମୟରେ ବୈଭବ ନିଜର ମାତୃଭାଷା ଭୋଜପୁରୀରେ କଥା ହୋଇ କହିଥିଲେ, ସମସ୍ତଙ୍କ ପ୍ଲାନ୍ ଏଇଆ ଯେ ଆଗକୁ ଭଲ କରିବାର ଅଛି, ଜିତିକି 2 ପଏଣ୍ଟ ନେବାର ଅଛି ଏବଂ ଆଗକୁ ବଢ଼ିବାର ଅଛି। ତାଙ୍କର ଏହି ବିହାରୀ ବାବୁ ଅନ୍ଦାଜ ଏବଂ ସରଳତାକୁ ଦେଖି ପ୍ରଶଂସକମାନେ ତାଙ୍କୁ ଖୁବ୍ ପ୍ରଶଂସା କରୁଛନ୍ତି। ବୈଭବ ଏବେ ଆଇପିଏଲ୍ ଇତିହାସରେ ବଲ୍ ହିସାବରେ ସବୁଠାରୁ ଦ୍ରୁତ 500 ରନ୍ ପୂରଣ କରିଥିବା ବ୍ୟାଟର ହୋଇଛନ୍ତି। ମାତ୍ର 15 ବର୍ଷ ବୟସରେ ସେ ଏହି କୀର୍ତ୍ତିମାନ ସ୍ଥାପନ କରିଛନ୍ତି। ଆଇପିଏଲ୍ 2026ରେ ସେ ଏପର୍ଯ୍ୟନ୍ତ ସାତଟି ମ୍ୟାଚ୍ରୁ 220.86 ଷ୍ଟ୍ରାଇକ୍ ରେଟ୍ରେ 254 ରନ୍ ସଂଗ୍ରହ କରିସାରିଲେଣି। ଜଣେ 15 ବର୍ଷର ପିଲା ପଡ଼ିଆରେ ବୋଲରକୁ ଧୂଳି ଚଟାଉଥିବା ବେଳେ ପଡ଼ିଆ ବାହାରେ କାର୍ଟୁନ ଦେଖିବା କଥା କହି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। କ୍ରିକେଟ ପ୍ରଶଂସକଙ୍କ ମତରେ ଖୁବ୍ ଶୀଘ୍ର ଏହି ଯୁବ ତାରକା ଟିମ୍ ଇଣ୍ଡିଆ ଜର୍ସିରେ ନଜର ଆସିବେ। ଆପଣଙ୍କୁ ବୈଭବଙ୍କ ଏହି ସରଳ ଅନ୍ଦାଜ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆମ ସହ ଯୋଡ଼ି ହୋଇ ରହିଥିବାରୁ ଧନ୍ୟବାଦ। ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ। ବନ୍ଧୁମାନଙ୍କ ସହିତ ଅଧିକରୁ ଅଧିକ ସେୟାର କରନ୍ତୁ। ଆଜି ପାଇଁ ଏତିକି ରହୁଛି। ନମସ୍କାର।